રાજ્યસભા લોકસભા સંભાવના બદલને અર્ધથી સ્વતંત્ર રહીને એટલી સરકારે સલ્યુટ કરવા સહિત માનવર મંત્રી એવં અન્ય બદલને ધરતીમાલી પ્રત્યર્પણ હોઈથિલા તાપરે શહીદ મિનાર ઠારે સમસ્ત સ્મૃતિચારણ હોઈ ତାପରେ ସମସ୍ତ ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପ୍ଲସ୍ ତାଙ୍କ ଫ୍ୟାମିଲି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ଏହା ସହିତ ଆମ ସମସ୍ତଙ୍କୁ ଅନରେବଲ୍ ମିନିଷ୍ଟର ସାର୍ ଆସିୟର ଆଣ୍ଡ ଅନରେବଲ୍ ଏମ୍ପି ସାର୍ ଆସିୟର କରିଛନ୍ତି କି ଏଇ ଜାଗାର ଫୁଲେଷ୍ଟ ଡେଭଲପମେଣ୍ଟ କରାଯିବ ଏଣ୍ଡ ତା ପାଇଁ ସେ ଉଚିତ ଜାଗାରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ଆମେ ବି ବହୁତ ସର୍ଟ ଟାଇମ୍ରେ ଏହା ଡେଭଲପ୍ ଏହାର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ତାକି ଏଇଟା ଯେମିତି ଗୋଟେ ପ୍ରପର ହେରିଟେଜ୍ ସାଇଟ୍ ପ୍ରପର ଫ୍ରିଡମ୍ ଫାଇଟିଂ ସାଇଟ୍ ଭାବରେ ଘୋଷଣା କରାଯାଇପାରିବ ତା ପାଇଁ ଆମେ ଗୋଟେ ପ୍ଲାନ୍ ବହୁତ ଶୀଘ୍ର ଆମେ ପଠେଇବୁ ଆମେ ବନେଇକି ବହୁତ ଶୀଘ୍ର ପଠେଇବୁ ଆଣ୍ଡ ଆମେ ଆଶା କରୁଛୁ ଯେମିତି ଏଇଟା ଗୋଟେ ପ୍ରେରଣାର ସ୍ରୋତ ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା କେବଳ ନବରଙ୍ଗପୁର ନାହିଁ ପୁରା ସମଗ୍ର ରାଜ୍ୟ ଏବଂ ସମଗ୍ର ଦେଶ ପାଇଁ ଏଇଟା ଗୋଟେ ପ୍ରେରଣାର ସ୍ରୋତ ଭଳିଆ ହୋଇକି ରହୁ ଆଣ୍ଡ ଏଇ ଯୋଉଟା ଆମେ ଶହେ ସ୍ମୃତି ଦିବସ ହଉଛି ଏଇଟା ଆମେ ସବୁଥର ପାଳନ କରିଚାଲୁ ଆଣ୍ଡ ଆମେ ସମସ୍ତେ ଏଇ ଆମର ଯୋଉ ଶହୀଦ ମାନେ ଅଛନ୍ତି ଯୋଉମାନେ ଏଇଠି ନିଜ ଜୀବନର ବଳିଦାନ ଦେଇଛନ୍ତି ସେମାନେ ସବୁବେଳେ ଅମର ହେବ। ଯେତିକି ଶହୀଦ ଫ୍ୟାମିଲି ଅଛନ୍ତି ସେମାନେ ତାଙ୍କର ଯାହା ଡିମାଣ୍ଡ ଥିଲା ସେଟା ସେମାନେ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛନ୍ତି ଆଉ ମାନ୍ୟବର ମନ୍ତ୍ରୀ ତାଙ୍କୁ ଯୋଉ ଡିମାଣ୍ଡ ଗୁଡା ଫୁଲଫିଲ୍ ହେଇପାରିବ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେଟା ଉଚିତ ପୋଡିୟମରେ ରେଜ୍ କରାହବ ବୋଲି ସେସବୁ ଦିଆହେଇଛି। ପ୍ଲସ୍ ତାଙ୍କର ଯୋଉ ଅନ୍ୟାନ୍ୟ ଡିମାଣ୍ଡ ଅଛି ସେଟା ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉଟା ଆଜି ଆମର ପାଇଁ ଗୋଟେ ଗୌରବର ଦିବସ। ଆଜିର ଦିବସ 82 ମସିହା ପୂର୍ବରୁ ଏଠି ରକ୍ତ ତୀର୍ଥ ହେଇଯାଇଥିଲା, ବର୍ତ୍ତମାନ ମଧ୍ୟ ସେ ରକ୍ତ ତୀର୍ଥ ହେଇକରି ଅଛି। ଆମର ପୂର୍ବଜ ଦେଶକୁ ସ୍ୱାଧୀନତା କରିବା ପାଇଁ ଏଇଠି 1942 ମସିହା ଆଜିର ଦିନରେ 19 ଲୋକ ଶହୀଦ ହେଇଯାଇଥିଲେ ଏବଂ ଅନେକ ଏଇଠି ଯୋଉ ଚୋରି ନଦୀ ଅଛି ସାଇଡ୍ରେ ବହିଯାଉଛି ସେଇଠି ଗୁଳିକୁ ଭୟ କରିକରି ଇଂରେଜ ଗୁଳି ଭୟ ମଧ୍ୟ ଡେଇଁ ପଡ଼ିଥିଲେ ସେମାନଙ୍କ ସ୍ମୃତି ଚାରଣ କରିବା ପାଇଁ ଆଜି ସଭା ଥିଲା। ଏଇଠି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣମହୋଦୟ ବି ଆସିଥିଲେ।